खबर निरंजन पटनायक हेबे पीसीसी सभापति विश्वस्त सूत्रु न्यूज सेवेन को यह सूचना मिली तेज एपर्यंत विधिवत भाव घोषणा हो बैठक एभली कि आभास मिली निरंजन को पीसीसी दायित्व देवाने अधिकांश विधायक दावी करते पूर्व से 2011-2013 जाए पीसीसी सभापति थे एस जानकी वल्लभ पटनायक मंत्रिमंडल मंत्री थे तेज तीनज कार्यकारी सभापति ना मोहर मारी एआईसीसी से चिरंजीव विश्वाल नव दास और प्रदीप माझी चिरंजीव विश्वाल उपकूल दायित्व नव दास को पश्चिम ओडिशा दायित्व और प्रदीप माझी को दक्षिण ओडिशा दायित्व मिलपे कंग्रेस उपाध्यक्ष राहुल गांधी राज्य कंग्रेस बैठक पर निष्पत्ति वर्तमान समय ये एक गुरुत्वपूर्ण खबर आसी पहुंचुची जे निरंजन पटनायक पीसीसी सभापति हेबे न्यूज सेवेन को विशेष सूत्र एक खबर आसुची तेज एपर्यंत जदिओ कौनसी प्रकार विधिवत आनुष्ठानिक भाव घोषणा करा किंतु ए आभास मिलुची जे निरंजन पटनायक हेबे पीसीसी सभापति निरंजन को पीसीसी दायित्व देवा नहीं अधिकांश विधायक पूर्व आलोचना करुथिले दावी करुथिले किंतु जहां वर्तमान सुधा विशेष सूत्र न्यूज सेवेन को खबर मिली जे पीसीसी सभापति हेबे निरंजन पटनायक एने अधिक आलोचना करने न्यूज रूम रे रही प्रतिनिधि लक्ष्मीधर महापात्र लक्ष्मीधर जो चर्चा रही जो आलोचना रही जो पर्यालोचना रही से आलोचनार अंत घटीपर जदिओ आनुष्ठानिक विधिवत भाव में कौन प्रकार घोषणा करूँ निरंजन पटनायक पीसीसी सभापति हेबा नहीं गोटे प्रकार आशा बा चित्र स्पष्ट देखो आमको पाखे जहाँ विशेष सूत्र खबर पहुंचे निरंजन पटनायक पीसीसी सभापति होती किंतु विधिवत भाव एआईसीसी पक्ष घोषणा करा आहुरी जहाँ आम पाखु पूर्व खबर आ चिरंजीव विश्वा नव दास प्रदीप माझी कार्यकारी उपसभापति भाव कार्यकारी सभापति भाव रोचा तेणु यही जो जहाँ विशेष सूत्र खबर आसार निरंजन पटनायक पीसीसी सभापति होती कार्यकारी सभापति भाव नव दास चिरंजीव विश्वाल और प्रदीप माझी रोचा तेणु निश्चित रूप से खूब शीघ्र एम प्रथम यो कार्यकारी सभापति ना घोषणा करपर पीसीसी सभापति ना घोषणा कर खूब शीघ्र एआईसीसी पक्ष एने निर्देश घोषणानामा जारी हम तेणु जहाँ जमापड़ी जेहेतु विधायक मैंने तृणमूल स्तर कर्मी मैंने समस्ते दावी करते निरंजन पटनायक पीसीसी सभापति कराऊ सी ही सभापति हेले कांग्रेस क्रियाशील हेब आहुरी कांग्रेस आग को जीव एवं जो अवस्था वर्तमान कांग्रेस उपजी केवल जड़े लोक ही उद्धार करें कांग्रेस निरंजन पटनायक तेणु सीधा साल भाव जो विधायक मैंने दावी करते सीधा साल जा दिल्ली राहुल गांधी पाखे दावी जन निरंजन पटनायक पीसीसी सभापति कराऊ कारण विधानसभा जो प्रसंग रखा जो भाई भाव में विरोधी भूमिका निभाऊँच कांग्रेस ता बाहर परिप्रकाश हो पार नहीं से भाया भाव कांग्रेस बाहर स्टैंड रखी पार नहीं तेणु निरंजन पटनायक पीसीसी सभापति करा फल कांग्रेस तार बाहर विरोधी दल भूमिका भल भाव लिभे पार कारण दीर्घ दिन धरी आम देखि जे विधानसभा प्रसंग उठा जा विरोधी दल भूमिका निभाऊँच कांग्रेस और प्रति प्रसंग रे सरकार को घेरु लक्ष्मीधर मुझे फेर प्रसंग में लगातार भाव में आलोचना आगो को जारी रहा वर्तमान आम सहित सीधा सड़क फोनलाइन में जोड़ी जाइंट निरंजन पटनायक कांग्रेस वरिष्ठ नेता रही श्रीजुक्त पटनायक आलोचना को स्वागत करुच्ची जदिओ वर्तमान सुधा कौन आनुष्ठानिक घोषणा कर विधिवत उत्तर आसीना किंतु ए चित्र सामना को आसुची जे निरंजन पटनायक पीसीसी सभापति दायित्व ग्रहण करेंगे देखा जाए ना किंतु मोटामोटी भाव में कहगला जे ओडिशा रे जदि सब कांग्रेस लोक एकजुट काम करती तेणु ओडिशा रे कांग्रेस निश्चित भाव उन्नति हम ऑब्जर्वर माने जाई जो रिपोर्ट दे रिपोर्ट अनुसार कार्यक्रम ग्रहण कर विश्वृंखलित आचरण को आउ बरदास्त कर आज आपण ओडिशा कांग्रेस लोक मैंने गोटे नुआ चैप्टर आरंभ करंतु जिमिती ओडिशा रे कांग्रेस लोक मानकर आशा आकांक्षा पूर्ण श्रीजुक्त पटनायक आपण कहचंती जे आजिठारु एक नुआ अध्याय आरंभ हो प्रकृत रे निरंजन पटनायक एई अध्याय केउठो आरंभ करिवे निरंजन पटनायक आरंभ करिवार प्रश्न उठु नाही ओडिशा रो कांग्रेस पके नुआ अध्याय आरंभ करिस पई राजीव गांधी आह्वान देती जे भी सभापति हम जो मैंने कार्यकर्ता हे से कांग्रेस को एक लड़े सुदृढ़ करेंगे
ଓଡ଼ିଶାର ଯୋଉ ଜନସାଧାରଣଙ୍କର ଆକାଂକ୍ଷା ଆକାଂକ୍ଷା ଅଛି ତାକୁ ପୂରଣ କରିବା ପାଇଁ ଉଦ୍ୟମ ନାହିଁ ଏଇ ଅଧ୍ୟାୟ ନିରଞ୍ଜନ ପଟ୍ଟନାୟକ ଆରମ୍ଭ କରିବେ କି ନାଇଁ ଏଇ କଥା ନିରଞ୍ଜନ ପଟ୍ଟନାୟକ ଆରମ୍ଭ କରିବେ ନାହିଁ ଏ ଅଧ୍ୟାୟ କଂଗ୍ରେସ ଦଳ ଆରମ୍ଭ କରିବ କାହିଁକି ସବୁଆଡୁ ଦାବି ହେଉଛି ଯେ ନିରଞ୍ଜନ ପଟ୍ଟନାୟକ ସଭାପତି ହେଲେ ସିଏ ହିଁ କଂଗ୍ରେସକୁ କ୍ରିୟାଶୀଳ କରିପାରିବେ ତାହେଲେ ନିରଞ୍ଜନ ପଟ୍ଟନାୟକ କାହିଁକି ଆରମ୍ଭ କରିବେ ସେ ବିଷୟରେ କମିଟି କଣ ରିପୋର୍ଟ ଦେଇଛି ଆଉ କମିଟି ରିପୋର୍ଟକୁ କିପରି ଭାବରେ ହାଇକମାଣ୍ଡ ଗ୍ରହଣ କରିକି ତାଙ୍କର ନିଷ୍ପତ୍ତି ନେବେ ଶ୍ରୀଯୁକ୍ତ ପଟ୍ଟନାୟକ ଯଦି କମିଟିର ଏ ପ୍ରତିକ୍ରିୟା ଆସିବ ବା ଏ ରିପୋର୍ଟ ଆସିବ ଯେ ନିରଞ୍ଜନ ପଟ୍ଟନାୟକ ହିଁ ପିସିସି ସଭାପତି ଦାୟିତ୍ୱ ଗ୍ରହଣ କରନ୍ତୁ ଯେହେତୁ ଅନେକ ବିଧାୟକଙ୍କର ପୂର୍ବରୁ ଏ ଦାବି ରହିଆସୁଥିଲା ଯେ ନିରଞ୍ଜନ ପଟ୍ଟନାୟକ ଯଦି ଏ କୃଷି ଗ୍ରହଣ କରିବେ ତେବେ କଂଗ୍ରେସରେ ଏକ ପରିବର୍ତ୍ତନ ଆସିବ ଏବଂ ଆପଣ ଯେଭଳି ଭାବେ ଉତ୍ତର ରଖୁଛନ୍ତି ଯେ ଏକ ନୂଆ ଅଧ୍ୟାୟ ଆରମ୍ଭ ହେବ ଯଦି ଆପଣ ଏ ଦାୟିତ୍ୱ ଦିଆଯାଏ ବା ଆପଣ ଏ ଦାୟିତ୍ୱ ଗ୍ରହଣ କରନ୍ତି ଆପଣଙ୍କର ଅଧ୍ୟାୟ କେଉଁଠୁ ଆରମ୍ଭ ହେବ ଓଡ଼ିଶାର କ୍ରସ୍ ସେକ୍ସନ୍ ର ଲୋକେ ତାଙ୍କ ମତାମତ ଦେଇଛନ୍ତି ବୋଧହୁଏ କୌଣସି ଯୋଗାଯୋଗ ସମ୍ପୂର୍ଣ୍ଣ ହୋଇପାରୁନାହିଁ ଆମ ସହିତ ନିରଞ୍ଜନ ପଟ୍ଟନାୟକଙ୍କର କିନ୍ତୁ ପରବର୍ତ୍ତୀ ସମୟରେ ଚେଷ୍ଟା କରିବି ଏବଂ ପିସିଆର୍ ଟିମ୍କୁ କହିବି ଯେ ତାଙ୍କ ସହିତ ପୁଣି ଥରେ ଯୋଗାଯୋଗ କରନ୍ତୁ ଲକ୍ଷ୍ମୀ ଏଠି ବଡ଼ କଥା ଆସୁଛି ଯେଭଳି ଭାବରେ ଆଲୋଚନା କରୁଥିଲେ ନିରଞ୍ଜନ ପଟ୍ଟନାୟକ ଯେଉଁ ଉତ୍ତର ରଖୁଛନ୍ତି ଯେ ଯଦିଓ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ତାଙ୍କ ପାଖକୁ ଅପଡେଟ୍ ଆସିନାହିଁ ବା ତାଙ୍କ ସହିତ କୌଣସି ପ୍ରକାର ଆଲୋଚନା ହୋଇନାହିଁ କିନ୍ତୁ ତାଙ୍କ ଇସାରା ହିଁ କିଛି କହୁଛି ଯେ କଂଗ୍ରେସର ପୁଣି ଥରେ ଏକ ନୂଆ ଅଧ୍ୟାୟ ସୃଷ୍ଟି ହେବ କେଉଁଠି ନା କେଉଁଠି ଏ ଚିତ୍ର ସାମ୍ନାକୁ ଆସୁଛି ଯେ ପିସିସି ଦାୟିତ୍ୱ ନିରଞ୍ଜନ ପଟ୍ଟନାୟକ ନେଇପାରନ୍ତି ତ ନିଶ୍ଚିତ ଭାବରେ ଆମ ପାଖରୁ ଯାହା ବିଶ୍ୱ ସୂତ୍ରରୁ ସୂଚନା ଅଛି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କରାଯାଉଛି ଏବଂ ସେ ହାଇକମାଣ୍ଡ ଏହା ଉପରେ ମୋହର ମାରିସାରିଛନ୍ତି ଖାଲି ଘୋଷଣାନାମା ବାକି ରହିଛି କାରଣ ଆମ ପାଖରେ ଯାହା ସୂତ୍ରରୁ ଯାହା ଅଛି ବର୍ତ୍ତମାନ ସୁଦ୍ଧା କାର୍ଯ୍ୟକାରୀ ସଭାପତି ଭାବେ ପ୍ରଦୀପ ମାଝୀ ଚିରଞ୍ଜୀବ ବିଶ୍ୱାଳ ନବ ଦାସଙ୍କ ନାଁରେ ମୋହର ବାଜି ସାରିଛି ଖାଲି ଘୋଷଣାନାମା ରଖାଯାଇଛି ଫେରୁଛି ପୁଣି ଥରେ ଆମ ସହିତ ଯୋଗାଯୋଗ ହୋଇଛି ନିରଞ୍ଜନ ପଟ୍ଟନାୟକଙ୍କର ଶ୍ରୀଯୁକ୍ତ ପଟ୍ଟନାୟକ ଯେଉଁ ପ୍ରଶ୍ନ ମୁଁ କିଛି ସମୟ ପୂର୍ବରୁ ଆପଣଙ୍କୁ ପଚାରୁଥିଲି ଯେହେତୁ ଅନେକ ବିଧାୟକଙ୍କର ଏ ଦାବି ରହିଥିଲା ଯେ ନିରଞ୍ଜନ ପଟ୍ଟନାୟକ ଯଦି ପିସିସି ଦାୟିତ୍ୱ ଗ୍ରହଣ କରନ୍ତି ତେବେ କଂଗ୍ରେସ ଆହୁରି ସୁଦୃଢ଼ ହୋଇପାରିବ ଏବଂ ସଂଗଠନ ଆହୁରି ମଜବୁତ ହୋଇପାରିବ ଏପରି କ୍ଷେତ୍ରରେ ଯଦି ଏ ଦାୟିତ୍ୱ ଆପଣଙ୍କୁ ଦିଆଯାଏ ବା ଏ ଦାୟିତ୍ୱ ଆପଣଙ୍କ ଉପରେ ନ୍ୟସ୍ତ କରାଯାଏ ତେବେ ଆପଣଙ୍କର ଆରମ୍ଭ କିଭଳି ହେବ ଶୁଣନ୍ତୁ ସେ ହାଇପୋଥେଟିକାଲ କଥାର ଉତ୍ତର ଦେବାକୁ ମୁଁ ଚାହେଁନି ବର୍ତ୍ତମାନ କେବଳ ଆପଣ ବିଧାନସଭା ଅଧ୍ୟକ୍ଷଙ୍କ କଥା ଉଲ୍ଲେଖ କରୁଛନ୍ତି ତାହା ଛଡ଼ା ଅନ୍ୟ ବହୁ କଂଗ୍ରେସ ଲୋକ ଅନ୍ୟାନ୍ୟ ବାହାର ଲୋକ ମଧ୍ୟ ତାଙ୍କର ମତାମତ ସେ କମିଟିକୁ ଦେଇଛନ୍ତି ସବୁ କମିଟିର ସମିତିର ମତାମତ ନେଇ କଣ ସେ ରେକମେଣ୍ଡ କରିଛନ୍ତି ହାଇକମାଣ୍ଡକୁ ତା ସେମାନେ ଜାଣିଥିବେ ମୁଁ ଜାଣିନାହିଁ ନାଇଁ ନିଶ୍ଚିନ୍ତ ଭାବେ ଆପଣ ଯୋଉଭଳି ଯୋଉ ପର୍ଯ୍ୟଟକ ଟିମ୍ ଆସିଛି ଠିକ୍ ରିପୋର୍ଟ ଦେଇଛି ବୋଲି ଆପଣ ଭାବୁଛନ୍ତି ନା ନାହିଁ ସିଏ କାହିଁକି ତାଙ୍କର ଖରାପ ରିପୋର୍ଟ ଦେଇଥିବେ ସେ ତିନି ଜଣ ଯୋଉ ରିପୋର୍ଟ ଦେଇଥିବେ ନିଶ୍ଚିତ ଭାବରେ ଲୋକମତ ତାକୁ ନିଶ୍ଚୟ ଭାବରେ ଲେଖିଥିବେ ଲୋକମତ ସମିତିଙ୍କ କେବଳ ଯେ ବିଧାନସଭା ସଭ୍ୟ ନୁହଁ ଅନ୍ୟାନ୍ୟ ଲୋକଙ୍କର ସାଧାରଣ ଲୋକଙ୍କର ବି ମତ ନେଇଛନ୍ତି ସେଇ ମତ ଅନୁସାରେ କଣ ସେ ରେକମେଣ୍ଡ କରିଛନ୍ତି ସେ ବିଷୟରେ ମୁଁ କହିପାରିବି ନାହିଁ ଯେହେତୁ ସିଧାସଳଖ ଭାବେ ରାହୁଲ ଗାନ୍ଧୀ କହିଛନ୍ତି ଯେ ଶୃଙ୍ଖଳା ଆବଶ୍ୟକତା ଅଛି ଏକାଠି ହେଇ କାମ କର ନୂଆ ଅଧ୍ୟାୟ ଆରମ୍ଭ କରୁ କଂଗ୍ରେସ ତ ନିଶ୍ଚିନ୍ତ ଭାବେ ରାହୁଲ ଗାନ୍ଧୀଙ୍କ ପାଖରେ ଏ ଖବର ପହଞ୍ଚି ଯେ ରାଜ୍ୟ କଂଗ୍ରେସରେ କିଛି ଠିକ ଚାଲିନାହିଁ ସମନ୍ୱୟର ଅଭାବ ରହିଛି ଏକଥା ରାହୁଲ ଗାନ୍ଧୀ ରିପୋର୍ଟରୁ ମଧ୍ୟ ଜାଣିପାରିଛନ୍ତି ଜାଣିଥିବେ ମୁଁ କେମିତି କହିବି ରାହୁଲ ଗାନ୍ଧୀ ଯୋଉଟା ଜାଣିଥିବେ ମୁଁ କେମିତି ତାଙ୍କ କଥାଟା କହିପାରିବି ନାଇଁ ଆପଣ କଥା ତାଙ୍କ ସାଙ୍ଗରେ କଥା ହେଲେ 20 ମିନିଟ ଧରି ଆଲୋଚନା କରିଛନ୍ତି ବ୍ୟକ୍ତିଗତ ମଧ୍ୟ ଆଲୋଚନା କରିଛନ୍ତି ଆପଣ ସ୍ପଷ୍ଟ ବାରିପାରିଥିବେ ରିପୋର୍ଟ ଦେଲେ ସେ ଉଦ୍ବୋଧନ ଦେଲେ ମୋର ବିଶ୍ୱାସ ଅଛି ଓଡ଼ିଶାରେ ଯାହା ସ୍ଥିତି ଯଦି ସବୁ କଂଗ୍ରେସ ଲୋକ ଶୃଙ୍ଖଳା ରକ୍ଷା କରି ଏକତ୍ରିତ କାମ କରନ୍ତି ତାହେଲେ କଂଗ୍ରେସର ଗୋଟେ ନୂଆ ଅଧ୍ୟାୟ ଓଡ଼ିଶାରେ ସୃଷ୍ଟି ହେଇପାରିବ ସେଟା ଆପଣମାନଙ୍କ ଉପରେ ନିର୍ଭର କରେ ବୋଲି ଆମମାନଙ୍କୁ ଉତ୍ସାହିତ କଲେ ଏବଂ ଉଦ୍ବୋଧନ ଦେଲେ ନା ଏଇ ବୈଠକ ପରେ ଆପଣ ଭାବୁଛନ୍ତି ଏକାଠି ହେଇପାରିବେ ସବୁ ବରିଷ୍ଠ ନେତା ଏକାଠି ହବା ତ ଉଚିତ ନହେଲେ କଂଗ୍ରେସ ସୁଦୃଢ଼ କେମିତି ହବ ହବ ତାହେଲେ 1:3 ଏଇ ଫର୍ମୁଲା କେମିତି ଦେଖୁଛନ୍ତି ଆପଣ ଜଣେ ସଭାପତି ରହିବେ କାର୍ଯ୍ୟକାରୀ ସଭାପତି ମଧ୍ୟ ରହିବେ ତିନି ଜଣ ସେ କାର୍ଯ୍ୟକାରୀ ସଭାପତି ହବ କି ନାହିଁ ସେ ବିଷୟରେ ଆମକୁ କହିନାହାନ୍ତି ଇଏ ସଭାପତି ପରିବର୍ତ୍ତନ ହବ କି ନାହିଁ ସେ ବିଷୟରେ ଆମକୁ କିଛି କହିନା ନାଇଁ ଏଇଟା ଗୋଟେ ଭଲ ଉପାୟ କି ଭଲ ପ୍ରସ୍ତାବ ଯଦି ହାଇକମାଣ୍ଡ ଏଭଳି କରନ୍ତି ଆପଣ ଭାବୁଛନ୍ତି ନାଇଁ ନାଇଁ ସେ ବିଷୟରେ ତ କିଛି କହିନାହାନ୍ତି ଯଦି ଜଣେ ସଭାପତି ରହନ୍ତି ଆଉ ତିନି ଜଣଙ୍କୁ କାର୍ଯ୍ୟକାରୀ ସଭାପତି ରଖାଯାଏ ତାହେଲେ କିଛି ମାତ୍ରାରେ ଯୋଉ ଗୋଷ୍ଠୀ କନ୍ଦଳ ଚପା ଯାଇପାରିବ ସେଟା ଯିଏ ସଭାପତି ହବ
ତାଙ୍କର ମାନସିକତା ଉପରେ ନିର୍ଭର କରେ, ହାଇକମାଣ୍ଡର ମାନସିକତା ଉପରେ ନିର୍ଭର କରେ। ନାଇଁ ବର୍ତ୍ତମାନ ଯେତେବେଳେ ଯୋଉ ସ୍ଥିତି ବର୍ତ୍ତମାନ ଜାରି ରହିଛି କଂଗ୍ରେସରେ, ଆପଣ ଏଭଳି ବ୍ୟବସ୍ଥା କେମିତି ଦେଖୁଛନ୍ତି? ସମସ୍ତେ ଏକ ହବା ଦରକାର, ଯିଏ କାର୍ଯ୍ୟକାରୀ ସଭାପତି ହୁଅନ୍ତୁ ବା ନ ହୁଅନ୍ତୁ, ହେଲେ ବି ଭଲ ନହେଲେ ବି ଭଲ, କିନ୍ତୁ ସମିତିଙ୍କ ମନ ଏକ ହବା ଉଚିତ। ତାମାନେ ଏଇ ବୈଠକରେ ବୈଠକ ପରେ ଆମେ ଭାବିନବୁ ଯେ ବରିଷ୍ଠ ନେତାମାନେ ଏକାଠି ହେଉଛନ୍ତି କଂଗ୍ରେସର? ଏକାଠି ହେବା ପାଇଁ ତ ଆହ୍ୱାନ ଦେଇଛନ୍ତି ରାହୁଲ ଗାନ୍ଧୀ। ନାଇଁ ଏଇଟା ଶେଷ ବୈଠକ ନା ଆଉ ବୈଠକ ହବ? ମୁଁ ସେ ବିଷୟରେ ସେମିତି କେମିତି କହିବି, ଆମେ କଣ ଭାବିବୁ ଏମିତି ଗୋଟେ ବୈଠକ ହବ ବୋଲି? ତେଣୁ କଂଗ୍ରେସର ଯୋଉ ଦୁର୍ବଳତାଟି ରହିଛି, ସମସ୍ତେ ଏକ ହେଇକି କାମ କଲେ କଂଗ୍ରେସର ଗୋଟେ ଉଜ୍ଜଳ ଭବିଷ୍ୟତ ଓଡ଼ିଶାରେ ଅଛି ବୋଲି ଶ୍ରୀଯୁକ୍ତ ପଟ୍ଟନାୟକ ଶୁଣିପାରୁଛନ୍ତି କି? ବୋଧହୁଏ ଶ୍ରୀଯୁକ୍ତ ପଟ୍ଟନାୟକଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ପିସିସି ସଭାପତି ନେଇ ଯଦିଓ କୌଣସି ପ୍ରକାର ଉତ୍ତର ରଖୁନାହାନ୍ତି ଏବଂ ଟିକିଏ ଡିପ୍ଲୋମେଟିକ ଉତ୍ତର ରଖୁଛନ୍ତି ନିରଞ୍ଜନ ପଟ୍ଟନାୟକ, କିନ୍ତୁ ପରବର୍ତ୍ତୀ ସମୟରେ ଏ ଚିତ୍ର ସ୍ପଷ୍ଟ ହୋଇଯିବ। କିନ୍ତୁ ଯାହା ନ୍ୟୁଜ୍ ସେଭେନ୍ର ବିଶେଷ ସୂତ୍ରରୁ ଖବର ଆସି ପହଞ୍ଚୁଛି ଯେ ପିସିସି ସଭାପତି ହେବେ ନିରଞ୍ଜନ ପଟ୍ଟନାୟକ, ଏନେଇ ଲଗାତାର ଭାବରେ ଆମ ଆଲୋଚନା ଆଗକୁ ମଧ୍ୟ ଜାରି ରହିଛି। ଏବଂ ଲକ୍ଷ୍ମୀଧର ମହାପାତ୍ର ଲଗାତାର ଭାବରେ ନ୍ୟୁଜ୍ ରୁମ୍ରେ ରହିଛନ୍ତି। ଲକ୍ଷ୍ମୀଧର, ଯେଭଳି ଭାବରେ ଉତ୍ତର ରଖୁଥିଲେ ପିସିସି ସଭାପତି ପଦ ନେଇ, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ନିରଞ୍ଜନ ପଟ୍ଟନାୟକ ଯେଭଳି ଭାବରେ ଡିପ୍ଲୋମେଟିକ ଉତ୍ତର ରଖୁଛନ୍ତି, ଯଦିଓ ସେ ସିଧାସଳଖ ଉତ୍ତର ରଖୁନାହାନ୍ତି ଯେ କିଏ ଦାୟିତ୍ୱ ଗ୍ରହଣ କରିବେ, କେଉଁଠି ନା କେଉଁଠି ତିନି ଜଣ କାର୍ଯ୍ୟକାରୀ ସଭାପତି ନେଇ ସେଭଳି ଖୁସି ନାହାନ୍ତି ନିରଞ୍ଜନ ପଟ୍ଟନାୟକ। ଦେଖନ୍ତୁ, ଗୋଟିଏ ଫର୍ମୁଲା ହାଇକମାଣ୍ଡଙ୍କ ତରଫରୁ କରାଯାଇଛି ଯେ କିଭଳି ଭାବରେ ଯେଉଁ ରାଜ୍ୟ କଂଗ୍ରେସ ଗୋଷ୍ଠୀ କନ୍ଦଳ ରହିଛି ଏବଂ ପର୍ଯ୍ୟବେକ ଟିମ୍ ଯେଉଁ ଆସିଥିଲା ସେ ମଧ୍ୟ ରିପୋର୍ଟରେ ଏହା ଉଲ୍ଲେଖ କରିଛନ୍ତି ଯେ ସମୟ ନାହିଁ, ବରିଷ୍ଠ ନେତାଙ୍କ ଭିତରେ ପଡ଼ୁନି, ତେଣୁ କିଭଳି ଭାବରେ ଏହି ଗୋଷ୍ଠୀ କନ୍ଦଳ ଚାପି ହେବ ସେ ନେଇ ଏକ ଫର୍ମୁଲା ବାହାର କରିଛି। ଏଇଟା ପୁରୁଣା ଫର୍ମୁଲା, ଆଗରୁ ମଧ୍ୟ ଜାନକୀ ବଲ୍ଲଭ ପଟ୍ଟନାୟକ ସମୟରେ ମଧ୍ୟ ଏହି ଫର୍ମୁଲା ଆପଣା ଯାଇଥିଲା। ତେଣୁ ନିଶ୍ଚିତ ଭାବରେ ଗୋଷ୍ଠୀ କନ୍ଦଳକୁ ଦୂରେଇବା ପାଇଁ ଏଭଳି ଫର୍ମୁଲା କରାଯାଇଛି। ଯଦି ନିରଞ୍ଜନ ପଟ୍ଟନାୟକ ସଭାପତି ହେଉଛନ୍ତି, କାର୍ଯ୍ୟକାରୀ ସଭାପତି ଭାବେ ତିନି ଜଣଙ୍କୁ ରଖାଯାଇଛି ଏବଂ ଏ ତିନି ଜଣଙ୍କ ନାଁ ମଧ୍ୟ ବର୍ତ୍ତମାନ ସୁଦ୍ଧା ଆସିସାରିଲାଣି ପଦାକୁ ଏବଂ ଏ ସମ୍ପର୍କ ମଧ୍ୟ ଆମେ ପ୍ରଚାର କରିସାରିଲୁଣୁ। ତେଣୁ ନିଶ୍ଚିନ୍ତ ଭାବରେ କଂଗ୍ରେସର ଗୋଷ୍ଠୀ କନ୍ଦଳ କିଭଳି ଭାବେ ଦୂର ହେବ, କିଭଳି ଭାବେ ସମସ୍ତେ ସନ୍ତୁଷ୍ଟ ହେବେ, ସେର ପ୍ରୟାସ ଆରମ୍ଭ କରାଯାଇଛି ଏବଂ ସେ ପ୍ରୟାସରେ ହିଁ ଅଛନ୍ତି। କାରଣ ଦେଖାଯାଇଛି ଯେ ଯେତେବେଳେ ବି ଯିଏ ଜଣେ ସଭାପତି ହୋଇଛନ୍ତି, ଆପଣ ନିରଞ୍ଜନ ପଟ୍ଟନାୟକ 2011-2013 ଥିଲେ, ସେ ସମୟରେ ମଧ୍ୟ ଯେତେବେଳେ 2013ରେ କଂଗ୍ରେସ କ୍ରିୟାଶୀଳ ହୋଇଆସୁଥିଲା, ସଂଗଠନ ମଜବୁତ ହୋଇଆସୁଥିଲା, ସେ ସମୟରେ କିଛି ଦିଲ୍ଲୀରେ ଯାଇ ପୁଣି ପହଞ୍ଚିଲେ ବିରୋଧୀ ଦଳ, ପୁଣି ସେ ବିରୋଧୀ ଗୋଷ୍ଠୀ ପୁଣି ଚାପ ପକାଇଲେ, ପୁଣି ନିରଞ୍ଜନ ପଟ୍ଟନାୟକ ବଦଳିଲେ, ଜୟଦେବ ଜେନା ହେଲେ, ଜୟଦେବ ଜେନା ରହିଛନ୍ତି 2 ବର୍ଷ, ତାପରେ ପୁଣି ପରିବର୍ତ୍ତନ। ତେଣୁ ନିଶ୍ଚିନ୍ତ ଭାବରେ ଯେତେବେଳେ ବି ଯିଏ ବି ବସିଛନ୍ତି ସଭାପତି ପଦରେ, ସେତେବେଳେ ଦିଲ୍ଲୀରେ ଆଉ ଗୋଟେ ଗୋଷ୍ଠୀ ଡେରା ପକାଇଛନ୍ତି, ଯାହା ବର୍ତ୍ତମାନ ପ୍ରସାଦ ହରିଚନ୍ଦନଙ୍କ କ୍ଷେତ୍ରରେ ହେଇଛି, ପ୍ରସାଦ ହରିଚନ୍ଦନଙ୍କୁ ମଧ୍ୟ ବିରୋଧ କରାଯାଉଛି। କିନ୍ତୁ ଏଠି ପ୍ରକୃତ ପକ୍ଷରେ କିଭଳି ଭାବେ କଂଗ୍ରେସରେ ସଭାପତି ରହିବେ ଏବଂ କେମିତି ୟା ପରେ ଆଉ କୌଣସି ବିରୋଧୀ ଗୋଷ୍ଠୀ ଯାଇ ଦିଲ୍ଲୀରେ ଡେରା ପକାଇବେ ନାହିଁ, କେମିତି ସମସ୍ତଙ୍କ ଭିତରେ ଗୋଟେ ସନ୍ତୁଳନ ରକ୍ଷା କରାଯାଇପାରିବ, ଇଏ ଫର୍ମୁଲା ତିଆରି କରାଯାଇଛି। କାରଣ ପର୍ଯ୍ୟବେକ୍ଷକମାନେ ସିଧାସଳଖ ରିପୋର୍ଟ ଦେଇଛନ୍ତି, ସିଧାସଳଖ ଭାବେ ପର୍ଯ୍ୟବେକ୍ଷକ ରିପୋର୍ଟ, ସେଦିନ ବିକେ ହରିପ୍ରସାଦ ସିଧାସଳଖ ମିଡିଆରେ ରହିଥିଲେ ଯେ ରାଜ୍ୟ କଂଗ୍ରେସର ସମନ୍ୱୟର ଅଭାବ ରହିଛି। ତେଣୁ ନିଶ୍ଚିତ ଭାବେ ପର୍ଯ୍ୟବେକ୍ଷକ ରିପୋର୍ଟ ହୃଦୟଙ୍ଗମ କରିଛନ୍ତି, ଭଲ ଭାବେ ପଢିଛନ୍ତି ରାହୁଲ ଗାନ୍ଧୀ, ଯେଉଁଥିପାଇଁ ଏ ଫର୍ମୁଲା ବାହାର କରାଯାଏ କିଭଳି ଭାବେ ସନ୍ତୁଳନ ରକ୍ଷା କରାଯାଇପାରିବ। ନଚେତ୍ ସେମାନେ ରାହୁଲ ଗାନ୍ଧୀ ସିଧାସଳଖ ଏଇ 35 ଜଣ ଯୋଉ ଯାଇଛନ୍ତି ପ୍ରତିନିଧି ରାଜ୍ୟରୁ, ନେତୃବୃନ୍ଦମାନେ ଯାଇଛନ୍ତି, ବରିଷ୍ଠ ନେତା ଯୁବ କଂଗ୍ରେସର ପ୍ରତିନିଧି ଫେରୁଛି, ଏ ପ୍ରସଙ୍ଗରେ ଲଗାତାର ଭାବରେ ଆମର ଆଲୋଚନା ମଧ୍ୟ ଜାରି ରହିବ। ପିସିସିର ନବକଳେବର ପରିବର୍ତ୍ତନ ହେବା ପରେ ପ୍ରକୃତରେ ନୂଆ ଅଧ୍ୟାୟ କେଉଁଠୁ ଆରମ୍ଭ ହେବ।